ହାଏ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ସିନ୍ଦୁରର ଅଧିକାରରେ ଦୁଇ ଭଉଣୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। କିଏ ଫାଟ ସୃଷ୍ଟି କରିଛି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଯେ ଦୁଇ ଭଉଣୀଙ୍କ ମଧ୍ୟରେ ଫାଟ ସୃଷ୍ଟି କିଏ କରିଛି। ଯେତେବେଳେ ଆଦି କୁମାର ପୂର୍ଣ୍ଣିମା ଉତ୍ସବ ସମୟରେ ସେ ଘରେ ମଦ ପିଇକି ଗୋଟେ ରୁମ୍ରେ ଥିବା ଅବସ୍ଥାରେ ନତାଶା ଆସି ପହଞ୍ଚିବେ। ତାପରେ କିଛି ସମୟ ପରେ ମୁକ୍ତି ଆସି ପହଞ୍ଚିବେ। ମୁକ୍ତି ଆସି ଦେଖିବାରୁ ଆଦି ତାଙ୍କୁ କହୁଛନ୍ତି ଯେ ନତାଶା ଯିଏକି ମୁକ୍ତିର ଜାଗା ନେବାକୁ ଚାହୁଁଛନ୍ତି। ଏହାକୁ ଦେଖି ମୁକ୍ତି ନତାଶାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଦେବେ। ମୁକ୍ତି କହୁଛନ୍ତି ଯେ ଗୋଟେ ନାରୀ ସବୁ ସହିପାରେ, କିନ୍ତୁ ତା ସିନ୍ଦୁର ଉପରେ ନଜର ପକାଇଲେ ସିଏ ତା ଆଖିକୁ ତାଡ଼ିଦିଏ। ଏହାପରେ ଦୁର୍ଗା ରୂପ ଧାରଣ କରୁଛନ୍ତି ଯେ ମୁକ୍ତି। ତାହାପରେ ଏହାକୁ ଦେଖି ବିବେକ ଓ ଆଦି। ତାପରେ ବିବେକ ପଚାରୁଛନ୍ତି ଯେ ନତାଶା, ତମେ ଏଠି କ'ଣ କରୁଥିଲ? ତାପରେ ଆଦି କହୁଛନ୍ତି ଯେ ହାଏ ବିବେକ, ମୁଁ କହୁଛି ନତାଶା ଏଠି କ'ଣ କରୁଥିଲେ? ତାପରେ ବିବେକ କହୁଛନ୍ତି, ହାଏ ନତାଶା, ଏଇଠି କ'ଣ ଚାଲିଥିଲା? ଆଦିଙ୍କ ସାଙ୍ଗରେ ଏ ଅବସ୍ଥାରେ ତମେ ଏଇଠି କ'ଣ କରୁଥିଲ? ତାପରେ ଆଦି କହୁଛନ୍ତି ଯେ ଏକ୍ଜାକ୍ଟଲି ମୋର ମନ ଅଛି, ନତାଶା ମୋତେ ଏମିତି କୁଣ୍ଢେଇକି ଧରିଥିଲେ ବୋଲି। ଏହା କ'ଣ ଦେଖି ମୁକ୍ତି ସତ ଭାବିବେ ନା ନତାଶାଙ୍କର କିଛି ଦୋଷ ନାହିଁ, ଆଦି ମଦ ଖାଇ ତାଙ୍କୁ ନିଶାରେ ଏଭଳି ବ୍ୟବହାର କରୁଛନ୍ତି? ଆଦି କହୁଛନ୍ତି ଯେ ନତାଶା ତମ ଭଉଣୀ ଯିଏକି ନତାଶା ତମ ଜାଗା ନେବା ପାଇଁ ଚାହୁଁଛନ୍ତି। ଏହାକୁ ଦେଖି ମୁକ୍ତି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଜି ଆସନ୍ତୁ ଦେଖିବା ରାତି 8:30ରେ ମୋ ସିନ୍ଦୁରର ଅଧିକାରରେ ଦୁଇ ଭଉଣୀଙ୍କ ମଧ୍ୟରେ ଝଡ଼। ମୋ ସିନ୍ଦୁରର ଅଧିକାର ରାତି 8:30ରେ ତରଙ୍ଗ ବା ତରଙ୍ଗ ପ୍ଲସ୍ ଟିଭିରେ।